ନିମ୍ବ ଗଛର ପତ୍ର ସବୁବେଳେ ପିତା, ଏହା ଆମେ ସମସ୍ତେ ଜାଣିଛନ୍ତି। ନିମ୍ବ ପତ୍ର ଖାଇଲେ ଦେହର ଅନେକ ରୋଗ ମଧ୍ୟ ଭଲ ହୋଇଯାଏ। କିନ୍ତୁ ଆମେ ଏମିତି ଏକ ନିମ୍ବ ଗଛର କଥା କହିବୁ ଯାହାର ପତ୍ର ମିଠା, ଆଉ ସେହି ପତ୍ର ଖାଇଲେ ଆପଣଙ୍କର ମାନସିକ ପୂରଣ ହେବ ବୋଲି ବିଶ୍ୱାସ ରହିଛି। ତେଣୁ ସେହି ନିମ୍ବ ଗଛକୁ ଲୋକେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳଙ୍ଗ ଗଣ୍ଡିବେଳ ଗାଁରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତର ଜଙ୍ଗଲ ଗଣ୍ଡିବେଡ଼ ଗାଁର ବିଚିତ୍ର ଦୃଶ୍ୟ। ଠାକୁରାଣୀଙ୍କ ପାଖରେ ଥିବା ନିମ୍ବ ଗଛର ପତ୍ର ମିଠା ଲାଗୁଛି। ଆମେ ସାଧାରଣତଃ ଜାଣିଛନ୍ତି ନିମ୍ବ ଗଛର ପତ୍ର ପିତା ଲାଗିଥାଏ, ତେଣୁ ଅନେକ ଲୋକ ନିମ୍ବ ଗଛର ପତ୍ର ଖାଇବାକୁ ପସନ୍ଦ କରିନାହାନ୍ତି। କିନ୍ତୁ ଏହି ପତ୍ର ଖାଇଲେ ଦୁଇ ପ୍ରକାରର ଉପକାର ମିଳୁଥିବା ଲୋକଙ୍କର ବିଶ୍ୱାସ ରହିଛି। ଗାଁରେ ମା ଚଣ୍ଡୀଙ୍କର ଗୋଟିଏ ବହୁ ପୁରାତନ ମନ୍ଦିର ରହିଛି। ଲୋକଙ୍କର କହିବା କଥା ପୂର୍ବରୁ ମା ଚଣ୍ଡୀ ଏହି ନିମ୍ବ ଗଛ ନିକଟରେ ପୂଜା ପାଉଥିଲେ, ପରେ ମନ୍ଦିର ନିର୍ମାଣ ହେବା ପରେ ମନ୍ଦିରରେ ରହିଥିଲେ। ତେଣୁ ମା ଚଣ୍ଡୀ ସେହି ଗଛରେ ଥିବା ଭକ୍ତ ବିଶ୍ୱାସ କରନ୍ତି, ତେଣୁ ସେହି ନିମ୍ବ ଗଛର ପତ୍ର ମିଠା ଲାଗୁଛି। ପୂଜାରୀଙ୍କ କହିବା କଥା ବାଟରେ ଯାଉଥିବା ଲୋକେ ଏହି ନିମ୍ବ ଗଛକୁ ଦର୍ଶନ କରିଗଲେ ଶୁଭ ଫଳ ମିଳିଥାଏ, ଆଉ ସବୁଠାରୁ ବଡ଼ କଥା ଏହି ଗଛରେ କିଛି ଦୈବ ଶକ୍ତି ରହିଛି ବୋଲି କହିଛନ୍ତି। ଇଏ ପରମ୍ପରା ଗଛ, ମାଙ୍କର ଏମିତି ଗୋଟେ ଆବିର୍ଭାବ। ଇଏ ନିମ୍ବ ଗଛଟା ପିତା ନୁହେଁ, ମିଠା ପତ୍ର। ବହୁତ ଆଡ଼େ ଲୋକ ବି ଆସୁଛନ୍ତି ଦର୍ଶନ କରିକି ମାଙ୍କୁ, ନିମ୍ବ ପତ୍ର ପାଇକି ସବୁ ଯାଉଛନ୍ତି। ଆଉ ଇଏ ପୁରାତନ ମନ୍ଦିର, ଏଇଭଳି ସ୍ଥାନରେ ଆଉ ଅନ୍ୟାନ୍ୟ ଦେବାଦେବୀ, ଚଣ୍ଡୀ ଠାକୁରାଣୀ, ଜାଗୁଳି, ସୂର୍ଯ୍ୟନାରାୟଣ, ଆଉ ପାଞ୍ଚ ମହାଦେବ ଅଛନ୍ତି ଏ ଜାଗାରେ। ବରଦା ଗଣେଶ, ଆଉ ଶନିଶ୍ଚର, ଜୟ ହନୁମାନ, ଏଗାର ମୂର୍ତ୍ତି ଏ ଜାଗାରେ। ଏଇଭଳି ଭାବରେ ଫଙ୍କସନ ବାର ମାସରେ ତେର ପର୍ବ ଏଠି ଆମର ହୁଏ। ଶହ ଶହ ବର୍ଷ ତଳର ଗଛ ଏହି ନିମ୍ବ ଗଛ, ବହୁଦିନ ତଳେ ଏହି ଗଛ ଥିବାବେଳେ ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। କଥାରେ ଅଛି ବିଶ୍ୱାସରେ ଭଗବାନ, ଗାଁରେ ଥିବା ମନ୍ଦିରରେ ପ୍ରଭୁ ଭୋଳାଶଙ୍କର ମା ଚଣ୍ଡୀ ପୂଜା ପାଉଛନ୍ତି, ତେଣୁ ସରକାର ମଧ୍ୟ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି ଓ ବିବାହ କାର୍ଯ୍ୟ ମଧ୍ୟ ହେଉଛି। ଏହି ମନ୍ଦିରକୁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଆସିଥାନ୍ତି, ତେଣୁ ଭକ୍ତଙ୍କର ମନସ୍କାମନା ପୂରଣ ହେଉଥିବାରୁ ଭକ୍ତଙ୍କର ମଧ୍ୟ ସୁଅ ଛୁଟୁଛି। ନିମ୍ବପତ୍ର ଉପରେ ଲୋକଙ୍କର ବିଶ୍ୱାସ ଥିବାବେଳେ ଏହି ସ୍ଥାନରେ ଭକ୍ତଙ୍କୁ ନିମ୍ବପତ୍ର ଖାଇବାକୁ ମିଳିଥାଏ, କିନ୍ତୁ କମିଟିର ବିନା ଅନୁମତିରେ ଏହି ନିମ୍ବପତ୍ରକୁ ନେଇପାରିବେ ନାହିଁ। ନିମ୍ବ ଗଛର ପତ୍ର ମିଠା ଲାଗୁଛି କାରଣ ଆମର ପ୍ରଥମେ ତଳେ ଠାକୁରାଣୀ ଆସିଲେ ସେଇଠି ନିମ୍ବ ଗଛ ମୂଳର ପାଖରେ ଗୋଟେ ମାଟିର ଘର କରିକି, କୁଡ଼ିଆ ଘର କରିକି ସେଇଠି ଦେବୀ ଥିଲେ, ଉପସ୍ଥିତ ଥିଲେ। ଧୀରେ ଧୀରେ ତାଙ୍କର ମନ୍ଦିର ତିଆରି କରାହେଲା, ମନ୍ଦିର ତିଆରି କରାହେଲା ପରେ ମନ୍ଦିରକୁ ମାଆ ଆସିଲେ। ସେଠି ପ୍ରାୟତଃ ବହୁତ ଦିନ ଧରି ମାଆ ସେଠି ରହିଥିଲେ, ସାଙ୍କିରି ଗଛ ମୂଳରେ, ମାନେ ନିମ ଗଛ ମୂଳରେ। ଏବଂ ଆମେ ଯେତେବେଳେ ଦେଖିଲୁ ଛୁଆବେଳୁ ଆମେ ଦେଖି ଆସୁଛୁ ଯେ ସେଇ ନିମ ଗଛର ପତ୍ର ସମସ୍ତେ ଖାଇବା ପାଇଁ ବା ନେବା ପାଇଁ ସମସ୍ତେ ବ୍ୟଗ୍ର ହୋଇପାରନ୍ତି। ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।